ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି। 2023 ଏକ ସମ୍ଭାବନାର ବର୍ଷ ହେଉ, ଏକ ପ୍ରାକୃତିକ ବିପର୍ଯ୍ୟୟ ମୁକ୍ତ କରୋନା ମୁକ୍ତ ବର୍ଷ ହେଉ, ଏଥିପାଇଁ ଆମ ରାଜ୍ୟର ଯେଉଁ ସାମଗ୍ରିକ ବିକାଶ ଏବଂ ସେଥିରେ ମହିଳା ସଶକ୍ତିକରଣ କଥା, ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା ଏବଂ ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା ଯାହାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବ, ଯେଉଁ କୃଷି ଦେବତା, ତ ଆମ କେନ୍ଦ୍ରାପଡ଼ାର ସାମଗ୍ରିକ ଭାବରେ କୃଷିର ବିକାଶର କଥା ଆମେ ଚିନ୍ତା କରିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଏଥିରେ ସାମୂହିକ ଭାବରେ ସମସ୍ତଙ୍କର ସହଯୋଗ ରହିବ, ତାହେଲେ ଏକ ସାର୍ବଜନୀନ ବିକାଶରେ ଓଡ଼ିଶାର ବିକାଶ ସହିତ କେନ୍ଦ୍ରାପଡ଼ା ତାଳ ଦେଇକି ଯୋଡ଼ି ହୋଇପାରିବ। ତେଣୁ ମୋର ଇଚ୍ଛା, ମୋର ଭରସା ମଧ୍ୟ ଲୋକଙ୍କ ପାଖରେ ଯେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ, ଶାସନ ବ୍ୟବସ୍ଥା ଭିତରେ ଆମେ କେନ୍ଦ୍ରାପଡ଼ାର ବିକାଶକୁ ଓଡ଼ିଶାର ବିକାଶ ସହିତ ତାଳ ଦେଇକି ଯୋଡ଼ିବାରେ ସମର୍ଥ ହେବୁ 2023। ସେଥିପାଇଁ ଆମ ପାଇଁ ଏକ ସଫଳର ବର୍ଷ ହେଉ।